ଯେ ଦୁଇ ଜଣ କେଉଟ ଥିଲେ, ଦୁଇ ଜଣ ମାଛ ଧରାଳି କେଉଟ ଥିଲେ, ତାଙ୍କ ପୁଅ ଦୁଇଟା ସାଙ୍ଗ କେଉଟ ଥିଲେ, ଦୁଇ ସାଙ୍ଗଙ୍କର ପରିବାର ବି ଥିଲା, ଗୋଟେ ପରିବାର ଭିତରେ ତାଙ୍କର ପିତା ମାତା ସାଙ୍ଗ ତାଙ୍କ ସମ୍ବନ୍ଧୁ ବାନ୍ଧବ ଝିଅ ଭାଇ ବୋହୂ ସବୁ ଥିଲେ, ଏ ପରିବାରରେ ସମସ୍ତେ ଥିଲେ। ତେଣୁ ଯେଉଁ ଛୋଟ ଏ ଦୁଇ ଜଣଙ୍କର ଦୁଇଟା ପୁଅ ହୋଇଛି, ଏ ଦୁଇ ଜଣଙ୍କୁ ଏମାନେ କ'ଣ ଶିଖେଇଛନ୍ତି ନା ପାଠପଢ଼ା ଶିଖିଛନ୍ତି। ପ୍ରଥମେ ସ୍କୁଲକୁ ଗଲେ ସେମାନେ ସେ ଦୁଇ ଜଣ ପିଲା ପାଠ ପଢ଼ିଲେ, ତାଙ୍କୁ ଖାଇବା ପିଇବାକୁ ଦେଲେ, ତାଙ୍କୁ ତାଙ୍କ ଇଚ୍ଛା ପୂରଣ କଲେ, ତାପରେ ସେମାନଙ୍କୁ ତାଙ୍କ ଯେହେତୁ ତାଙ୍କର କେଉଟ କାମ ତାଙ୍କୁ ମାଛ ଧରିବା ବି ଶିଖେଇଲେ। ସେ ଦୁଇ ଜଣ ପୁଅ କ'ଣ କଲେ, ମାଛ ଧରିବା ଶିଖେଇଲେ। ଧୀରେ ଧୀରେ ସେମାନେ ଯେଉଁ ଦୁଇ ଜଣ ସାଙ୍ଗ ଥିଲେ ବୟସ୍କ ହୋଇଗଲେ, ବୃଦ୍ଧା ହୋଇଗଲେ। ବୃଦ୍ଧା ହେଲା ପରେ ସେ ଦୁଇ ଜଣ ପୁଅ ବର୍ତ୍ତମାନ ତାଙ୍କ ପରିବାରକୁ ଚଳାଇବା ପାଇଁ ମନସ୍ଥ କଲେ। ଦୁଇ ସାଙ୍ଗ ଗଲେ ସମୁଦ୍ର ମୁହାଣକୁ ମାଛ ଧରିବାକୁ, ମାଛ ଧରିବାକୁ ଯାଇ ଦୁଇ ଜଣ ସାଙ୍ଗ ମାଛ ଧରିକି ଆଣୁଥିଲେ। ଗୋଟିଏ ସାଙ୍ଗ କ'ଣ କରୁଥିଲା, ମାଛକୁ ବଜାରରେ ବିକୁଥିଲା, ଯେଉଁ ସବୁ ପଇସା ତା'ଦେହରୁ ମିଳୁଥିଲା ସେ ଆଣିକି ଘରେ ନିଜ ପରିବାରକୁ ସମ୍ଭାଳୁଥିଲା। ପରିବାର ବାପାଙ୍କ ଦାୟିତ୍ୱ ବୁଝୁଥିଲା, ଭଉଣୀକୁ ସେ ତା'ର ଯାହା ଦରକାର ଆବଶ୍ୟକ ଦେଉଥିଲା, ତା'ର ବନ୍ଧୁବାନ୍ଧବ ଯାହା ଦରକାର ସବୁ ଦେଉଥିଲା। କିନ୍ତୁ ଆଉ ଯେଉଁ କେଉଟ ମାଛ ବିକିକି ଆଣୁଥିଲା ସେ ଘରେ କିଛି ଦେଉନଥିଲା। ତା ବାପା ସେମିତି କଷ୍ଟମର ସେ ପରିବାରକୁ ଚଳାଉଥିଲେ, କିନ୍ତୁ ସେ ଘରେ କାହାକୁ କାହାକୁ ଟଙ୍କାଟେ ବି ଦିଏନି, ସବୁ ନିଜେ ଅନ୍ୟ ସବୁ ମଦ କି ଏସବୁ ଖାଇକି ନଷ୍ଟ କରିଦିଏ, କିନ୍ତୁ ଘରେ ଟଙ୍କାଟେ ପଇସା ଦେଉନଥିଲା। ଏମିତି ଦିନକର କଥା, ସେ ଯେଉଁ ପୁଅଟା ଯେଉଁ କାହାକୁ ପଇସା ଦେଉନଥିଲା ତାକୁ ତା ବାପା ପଚାରିଲେ, କହିଲେ ପୁଅ ତୋତେ ତୁ ଯେତେବେଳେ ଛୋଟବେଳେ ଥିଲୁ ତୋତେ ମୁଁ ପାଠ ପଢ଼ିଛି, ତୋ ଇଚ୍ଛା ମୁଁ ପୂରଣ କରିଛି, ତୁ ଯାହା ମାଗିଛୁ ମୁଁ ଦେଇଛି, କିନ୍ତୁ ବର୍ତ୍ତମାନ ମୋର ବୃଦ୍ଧା ବୟସ ଆସିଯାଇଛି, ମୁଁ ତ କାର୍ଯ୍ୟ କରିପାରୁନି, ଘରକୁ ଚଳାଇ ପାରୁନାହିଁ। ତେଣୁ ଯାହା ତୁ ପଇସା ଇନକମ୍ କରୁଛୁ ତୁ ଘରେ ତାକୁ କାହିଁ ଖର୍ଚ୍ଚ କରୁନାହୁଁ, ଘରେ କମାଇ ତାକୁ ଖର୍ଚ୍ଚ କରୁନାହୁଁ, ଭଉଣୀକୁ ସାହାଯ୍ୟ କରୁନାହୁଁ, ପିତାମାତାଙ୍କୁ ଦେଉନାହୁଁ, ବନ୍ଧୁବାନ୍ଧବ ପଚାରୁନାହୁଁ, କେବଳ ତୋ ସାଙ୍ଗସାଥିମାନଙ୍କ ସହିତ ବୁଲୁଛୁ, ସେଇଠି ଖର୍ଚ୍ଚ କରିଦେଉଛୁ। ଏହିସବୁ କଥା ତାକୁ କହିଲେ, ତା ବହୁତ ପାଟି କଲେ, ପାଟି କଲେ ଏବଂ ତାକୁ ପ୍ରବଳ ଗାଳି ଦେଲେ। ସବୁ ଯାହା ସାହି ପଡ଼ିଶାରେ ବି ଲୋକ ଥିଲେ ସମସ୍ତେ ସେ କଥା ଶୁଣିଲେ, ଏ ପୁଅଟା ବହୁତ ଖରାପ ଲାଗିଲା। କହିଲେ ମୁଁ ଟିକିଏ ଖର୍ଚ୍ଚ କରିଦେଉଛି ବୋଲି ମୋତେ ବାପା ଏତେ କଥା କହିଲେ, ମୋ ମାଆ ମୋତେ ଏତେ ଗାଳି ଦେଲା, ମୋ ଭଉଣୀ ଥିଲା, ମୋ ଭାଇ ଥିଲା, ସମସ୍ତେ ମୋତେ ଖରାପ କଥା କହିଲେ, ତେଣୁ ମୁଁ ଆଉ ଆଙ୍କ କତିରେ ରହିବିନି, ମୁଁ ଆଉ ଆଙ୍କ କତିରେ ରହିବିନି, ମୁଁ ପଳାଇବି। ସେ କ'ଣ କଲା, ମୁଁ ଛାଡ଼ିବି, ଘର ଛାଡ଼ି ପଳାଇବି, ଆଙ୍କ କତିରେ ମୁଁ ରହିବି ନାହିଁ। ତେଣୁ ସେ କ'ଣ ଚିନ୍ତା କଲା, କହିଲା ମୁଁ ଘର ଛାଡ଼ି ପଳାଇବି। ସେଠୁ ସେ କ'ଣ କଲା, ତା'ପରେ ସେ ଯେଉଁ ଏତେ ରାଗ ମୁହୂର୍ତ୍ତରେ ସେ ଡଙ୍ଗା ନେଇକି ସମୁଦ୍ର ଭିତରକୁ ପଡ଼ିଲା। ସମୁଦ୍ର ଭିତରେ ସେ ଦିନ ସାରା ସେଠି ରହିଲା, ଦେଖିଲା କି ଗୋଟେ ଛୋଟ କଇଁଛଟେ ଅଛି, ସେଇ ଛୋଟ କଇଁଛକୁ ଅନେକ ଗୁଡ଼ିଏ କଇଁଛ ହଇରାଣ କରୁଛନ୍ତି, ବଡ଼ ବଡ଼ କଇଁଛ ଯେଉଁମାନେ ସବୁ ତାକୁ ଖଣ୍ଡେ ଖାବରା କରିଦେଉଛନ୍ତି, ତାକୁ ଗୋଡ଼ଉଛନ୍ତି। ତେଣୁ ଇଏ କ'ଣ କଲା ନା, ସେ ଜାଲ ପକାଇକି ସେଇ ଛୋଟ କଇଁଛଟେ ଧରି ଡଙ୍ଗାକୁ ନେଇଆଇଲା। ଡଙ୍ଗା ନେଇଆସିଲା ପରେ ଯେଉଁ ଖଣ୍ଡିଆ ଖାବରା ହେଇଥିଲା ତାକୁ କ'ଣ ସାଇଜ ସୁଜା କଲା, ଭଲ କଲା, ତାପରେ ତାକୁ ପାଣିଲେ ଛାଡ଼ିଦେଲା। ତେଣୁ ସେ ସେଇ ସମୁଦ୍ର ଭିତରେ ରହିଲା, ଗୋଟେ ଦିନ ସାରା ରାଗି ରହିଲା, ଖାଇନେ ପିଇନେ ସେ ସମୁଦ୍ର ଭିତରେ ରହିଲା। ତେଣୁ ତା ପରଦିନ ସକାଳୁ ସକାଳୁ କ'ଣ ହେଇଛି, ସେ ଦେଖିଲା ଯେ ଛୋଟ କଇଁଛ ଯାକୁ ସେ ଛାଡ଼ି ଦେଇଥିଲା, ସେଇ ଯେଉଁ କଇଁଛଟା ତା ଡଙ୍ଗା ଉପରେ ଚଢ଼ୁଛି। ତେଣୁ ସେ ଦେଖିଲା ଯେହେତୁ ତାକୁ ଡଙ୍ଗା ଉପରୁ ନେଇ ଆସିଲା, ନେଇ ଆସିଲା ପରେ ସେଇ ଯେଉଁ ଛୋଟ କଇଁଛଟା ଗୋଟେ ବହୁତ ସୁନ୍ଦର ଗୋଟେ ପରୀଟି ହେଇଗଲା, ବହୁତ ସୁନ୍ଦର ଗୋଟେ ପରୀ ହେଇଗଲା, ପୁରା ବହୁତ ସୁନ୍ଦର ତା ଚେହେରା ଥିଲା, ବହୁତ ଗୋରା ଥିଲା, ଆଖି ପୁରା ବଢ଼ିଆ ଦେଖାଯାଉଥିଲା, ପୁରା ସୁନ୍ଦର ପରୀଟେ ହେଇଗଲା। ତେଣୁ ସେ ପରୀଟାକୁ ସେ ପଚାରିଲା, କହିଲା ତୁମେ କିଏ? ତେଣୁ ସେ କ'ଣ କହିଲା, କହିଲା ମୁଁ ସମୁଦ୍ର ଭିତରେ ଗୋଟେ ପରୀ ରାଇଜ ଅଛି, ସେ ପରୀ ରାଇଜର ମୁଁ ରାଜାଙ୍କର ଝିଅ, ରାଜାଙ୍କର ମୁଁ କନ୍ୟା, ଆମର ଯେତେବେଳେ ମୁଁ କଇଁଛ ବେଶ ଧରିକି ବୁଲୁଥିଲି, ତେଣୁ ସେଇ ସମୟରେ ସତ କଇଁଛମାନେ ଯେଉଁ ଥିଲେ ସେମାନେ ବହୁତ ଆକ୍ରମଣ କଲେ, ମୋତେ ଖଣ୍ଡିଆ ଖାବରା କରିଦେଲେ, ସେଥିପାଇଁ ମୁଁ ମାନେ ଯାଉଥିଲି, ମୋତେ ସେମାନେ ଖଣ୍ଡିଆ ଖାବରା କରିଦେଲେ, ତୁମେ ମୋତେ ସାହାଯ୍ୟ କଲ। କହିଲେ ହଉ ଠିକ୍ ଅଛି, ତୁମେ ମୋତେ ଏତେ ସାହାଯ୍ୟ କଲ, ମୋତେ ଆଉ ଗୋଟେ ସାହାଯ୍ୟ କର, ମୁଁ ମୋ ଯେଉଁ ପରୀ ରାଇଜ ଅଛି ସେଟାକୁ ଯାଇପାରୁନାହିଁ, ବାଟରେ ଗଲାବେଳେ ମୋତେ ସେ ଯେଉଁ ସତ କଇଁଛ ଅଛନ୍ତି ସେମାନେ ମୋତେ ହଇରାଣ କରୁଛନ୍ତି, ତେଣୁ ତୁମେ ମୋତେ ସାହାଯ୍ୟ କର। ତେଣୁ ସେ ଯେଉଁ ପରୀଟା ଯେତେବେଳେ କହିଲା ସେ ଯେଉଁ କେଉଟଟାକୁ, କେଉଟ କହିଲା ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି? ସେଠୁ କେଉଟକୁ ସେ ପରୀଟା କହିଲା, କହିଲା ମୁଁ ତୁମକୁ ଗୋଟେ ମନ୍ତ୍ର କହିବି, ଯଦି ତୁମେ ସେ ମନ୍ତ୍ରକୁ କହିବ ତୁମେ ଗୋଟେ କଇଁଛ ହୋଇଯିବ, ଆଉ ତୁମେ ମୋ ସହିତ ଯିବ ପରୀ ରାଇଜର, ପୁଣି ତୁମେ ଭଲ ଲୋକ ହୋଇଯିବ, ସେ ଆମ ରାଇଜର ଲୋକ ହୋଇଯିବ। ତେଣୁ ସେ ତାକୁ ଗୋଟେ ମନ୍ତ୍ର କହିଲା,
କି କଇଁଛ ହେଇଗଲା। ଦୁଇ ଜଣ କଇଁଛ ହେଲା ପରେ ସେଠୁ ସେମାନେ ତାଙ୍କ ପରିରାଜ୍ୟକୁ ଗଲେ। ପରିରାଜ୍ୟ ପହଞ୍ଚିଲା ପରେ ଇଏ ସେତେବେଳେ ଯୁବକ ଥିଲା, ଯୁବକ ହେଇଗଲା, ସିଏ ସୁନ୍ଦର ସେ ନାରୀ ହେଇକି ରହିଲା। ତାପରେ ସିଏ ଦେଖିଲା ସେ ପରିରାଜ୍ୟରେ ବହୁତ ସୁନ୍ଦର ସୁନ୍ଦର ସବୁ ସ୍ଥାନ ଅଛି। ଯେଉଁ ପରିରାଜ ଅଛି ସେ ପୁରା ଆକାଶ ପୁରା ନୀଳବର୍ଣ୍ଣ ଅଛି, ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ହୋଇଛି, ଇନ୍ଦ୍ରଧନୁ ପଡ଼ିଛି, ଗଛ ସବୁ ବହୁତ ବଢ଼ିଆ ବଢ଼ିଆ ଗଛ ଅଛି। ଆଉ ସେଠି ଯେଉଁ ଲୋକମାନେ ସବୁ ରହୁଛନ୍ତି ସବୁ ବହୁତ ସୁନ୍ଦର ସୁନ୍ଦର ଲୋକ ରହିଛନ୍ତି, ଖାଦ୍ୟ ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ମିଳୁଛି, ତାକୁ ପୁରା ସ୍ୱର୍ଗ ଭଳିଆ ଲାଗିଲା। କହିଲା ମୁଁ ଏଇଠି ରହିଯିବି, କହିଲା ଆକୁ ଛାଡ଼ିକି ଆମକୁ କୁଆଡ଼େ ଯିବିନି। ତେଣୁ ସେ କ'ଣ କଲା, କହିଲା ସେ ବାପା ମାଆ ପରିବାର ସବୁ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ସେ ମରନ୍ତୁ ଯାହା କହୁଛନ୍ତି କରନ୍ତୁ, କିନ୍ତୁ ମୁଁ ଆଉ ବାପା ମାଆ କତିକି ଯିବିନି, ମୁଁ ଏଇଠି ରହିବି, ଏଠି ଏତେ ଖୁସି ଅଛି, ଏଠି ଏତେ ଆନନ୍ଦ ଅଛି, ତେଣୁ ମୁଁ ଏଇଠି ରହିଯିବି। ସେଣୁ ସେ କ'ଣ କଲା, ତାଙ୍କୁ ଯେ ରାଜା ଥିଲା ପରିରାଜ ରାଜା ଯିଏ ଥିଲା ତା କତିକି ଗଲା, କହିଲା ହେ ରାଜା ମୋ ପରିବାର ଲୋକ ମୋତେ ଘରୁ ବାହାର କରିଦେଇଛନ୍ତି, ସେ ଜମା ଭଲ ଲୋକ ନୁହନ୍ତି, ତେଣୁ ମୋତେ ତୁମେ ତୁମ ପରିର ରାଇଜରେ ଆଶ୍ରୟ ଦିଅ, ମୁଁ ଏଇଠି ତୁମ ପାଖରେ ରହିବି। ସେଣୁ ସେ ରାଜା କହିଲା, କହିଲା ରହିଯିବ ଠିକ୍ ଅଛି, କିନ୍ତୁ ଗୋଟେ କଣ୍ଡିସନ୍ ଅଛି, ତୁମକୁ ଆମେ ଗୋଟେ ଶାମୁକା ଦେବୁ, ସେ ଶାମୁକାକୁ ତୁମେ କେବେ ବି ଖୋଲିବନି, ତାହେଲେ ଯାଇ ତୁମେ ରହିପାରିବ। ତେଣୁ ସେ ରାଜା କ'ଣ କଲେ, କହିଲେ ଠିକ୍ ଅଛି ଶାମୁକା ଦିଅ ମୁଁ ରଖିବି ମୋ ପାଖରେ। ତେଣୁ ସେ ରାଜା କ'ଣ କଲେ, ଗୋଟେ କିଛି ମନ୍ତ୍ର କହିକି ଶାମୁକାଟା ତାକୁ ଦେଇଦେଲେ, ସେ ପାଖରେ ଶାମୁକାଟା ଧରି ରହିଲା। ସେଇଠୁ ସିଏ କ'ଣ କଲା, ସେଇଠି ସେ ବହୁତ ବର୍ଷ ବର୍ଷ ରହିଗଲା, ବର୍ଷ ବର୍ଷ ସେଠାରେ ରହିଲା, ଜମା ବି ବୁଢ଼ା ହେଲାନି, ସିଏ ତା ଜମା ବୟସ ବଢ଼ିଲାନି, ଯେମିତି ଯବାନ ଥିଲା ଯେମିତି ଯୁବକ ଥିଲା ସବୁବେଳେ ପାଇଁ ସେମିତି ଯୁବକ ହେଇକି ସେ ରହିଲା। କେତେବେଳେ ସେ 500-600 ବର୍ଷ ସେଇଟା ରହିଲାଣି ସେ ସେଠି ବି ଜାଣିନି, ସେମିତି ପରିମାଣ ସହିତ ମିଶୁଛି, ବହୁତ ସୁନ୍ଦର ଖାଇବା ଖାଉଛି, ବଢ଼ିଆ ଗଛଲତା ଅଛି, ଇନ୍ଦ୍ରଧନ ପଡ଼ିଛି, ପକ୍ଷୀମାନେ ଉଡ଼ି ଯାଉଛନ୍ତି, ଯେଉଁ ସୁନ୍ଦର କଥା ସବୁ ସବୁବେଳେ ଦେଖୁଛି, ଖୁସିରେ ରହିଲା। ଦିନକର କଥା କ'ଣ ହେଇଛି, ତାକୁ ତା ଘର କଥା ଭାରି ମନେ ପଡ଼ିଲା, କହିଲା ମୋ ବାପା ଥିଲେ ମୋତେ କେତେ ଛୋଟବେଳେ ଆଦର କରୁଥିଲେ, ମୁଁ ବଡ଼ ହେଲା ପରେ ମୋତେ ଗାଳି ବି ଦେଲେ, ସବୁ କାର୍ଯ୍ୟ ମୋର ବାପା କରୁଛନ୍ତି, ମୋ ମାଆ ମୋତେ କେତେ ସ୍ନେହ କରୁଥିଲେ, ମୋ ମାଆର କଣ୍ଠସ୍ୱର ମୋତେ ବହୁତ ମନେ ପଡ଼ୁଛି, ତାଙ୍କ କଣ୍ଠ ମୁଁ ଭୂତେ ଦିନ ଶୁଣି ନାହିଁ, ମୋର ଭଉଣୀ ଗୋଟେ ଥିଲା, ମୋ ଭଉଣୀ କେତେ ମୋ ସହିତ ଦୁଷ୍ଟାମୀ କରୁଥିଲା, ମୋତେ କେତେ ସ୍ନେହ କରୁଥିଲା, ମୋ ଭାଇ ମୋତେ ସବୁ ଯୋଗାଇ ଦେଉଥିଲେ, ମୋ ସାଙ୍ଗସାଥିମାନେ ସବୁ ଏତେ ଥିଲେ ତାଙ୍କୁ ମୁଁ କେବେ ବି ଦେଖିପାରୁନି, ଯାଉଥିଲି ବଜାରକୁ ଯାଉଥିଲି, ବନ୍ଧୁବାନ୍ଧବ ଦେଖା ହେଉଥିଲେ, ଗାଁ ଲୋକ ଦେଖା ହେଉଥିଲି, କେତେ ଶାନ୍ତିରେ ସେଠି ମୁଁ ଚଳୁଥିଲି, କିନ୍ତୁ ଏଠି ଆଉ ମୋତେ ଭଲ ଲାଗୁନି, ମୁଁ ପଳେଇବି, ମୁଁ ମୋ ନିଜ ଘରକୁ ଛାଡ଼ି ପଳେଇବି, ଏଠି ଆଉ ରହିବିନି। ତେଣୁ ସେ ରାଜାକୁ ଯାଇ କହିଲା, କହିଲା ରାଜା ମୋତେ ମୋ ପରିବାର କଥା ବହୁତ ମନେ ପଡ଼ୁଛି, ମୋ ମନ ବହୁତ ଦୁଃଖ ହେଇଯାଉଛି ପରିବାର କଥା ଭାବିଲା ଠାରୁ, ତେଣୁ ମୋତେ ତୁମେ ଛାଡ଼ିଦିଅ। କହିଲା ହଉ ଠିକ୍ ଅଛି ଯାଅ, ତା ହେଲେ ଯିବ, କିନ୍ତୁ ତୁମେ ଯେଉଁ ଶାମୁକା ଅଛି ସେ ଶାମୁକା ତୁମକୁ ଦେଇଥିଲି ସେଇଟା ତୁମେ କେବେ ଖୋଲିବନି। କ'ଣ କହିଲା, ଶାମୁକାକୁ ତୁମେ କେବେ ଖୋଲିବ ନାହିଁ, ଯଦି ତୁମେ ଶାମୁକାକୁ ଖୋଲିବ ତାହେଲେ ତୁମର ମୃତ୍ୟୁ ଘଟିବ, ତାହେଲେ ତୁମେ ସେଇଠି ମରିଯିବ। ତେଣୁ ସିଏ କ'ଣ କଲା, ତାକୁ ଆଣି ଛାଡ଼ିଦେଲେ, କୂଳରେ ଛାଡ଼ିଦେଲେ ପରିମାନେ, ସେଠୁ ଆସି ଦେଖିଲା, ସେ ଆସି ଦେଖିଲା ଯେହେତୁ 500 ବର୍ଷ ବିତିଯାଇଛି, ସେ ଆସି ଦେଖିଲା ସେ ଯେଉଁ ସ୍ଥାନରେ ଥିଲା ସେ ସ୍ଥାନ ସବୁ କୋଠାବାଡ଼ି ହୋଇଯାଇଛି, ବଡ଼ ବଡ଼ କୋଠା ହୋଇଯାଇଛି, କଚା ରାସ୍ତା ଥିଲା ସେଠି ସଡ଼କର ପୁରା ପିଚୁ ରାସ୍ତା ହୋଇଯାଇଛି, ସେ ତାଙ୍କ ଘରକୁ ବି ବାଟ ପାଇଲାନି ଆଉ, କହିଲା ମୋ ଘର କେଉଁଠି ଜାଣିପାରିଲାନି, ସବୁ ଲୋକ ଦେଖିଲେ ସବୁ ବିଭିନ୍ନ ଅଲଗା ଅଲଗା ଲୋକ ହୋଇଯାଇଛନ୍ତି, କାହା ଚେହେରା ବି ସେ ଜାଣିପାରିଲାନି, ଗାଁ ଲୋକଙ୍କୁ ଚିହ୍ନି ପାରିଲାନି, ତେଣୁ ସେମିତି କୌଣସି କଷ୍ଟମର ସେ ଯେଉଁ ଜାଗା ତାଙ୍କ ଚାଳ ଘର ଥିଲା ସେ ଯାଏଁ ପହଞ୍ଚିଲା, ସେଣୁ ଦେଖିଲା ଗୋଟେ ବଡ଼ କୋଠା ଘର ସେ ଜାଗା ହୋଇଯାଇଛି, ଆମ ଚାଳ ଘର ନାହିଁ, ଆମ ଗାଈ ଗୋରୁ କେହି ନାହାନ୍ତି, ସେଣୁ ସେ ଡାକିଲେ, ସେ ଲୋକଙ୍କୁ ଡାକିଲା, ଏ ଘରର ଯେ ମାଲିକକୁ ଡାକିଲା, କହିଲା ଏଠି ଜଣେ ବିଭୂତି ନାମକ ଲୋକ ଥିଲେ ସେ କୁଆଡ଼େ ଗଲେ, ସେ ଲୋକଟା କହିଲା କେଉଁ ବିଭୂତି, ଆମେ ତ କେଉଁ ବିଭୂତିକୁ ଜାଣିନୁ, କହିଲେ ସେ ବିଭୂତି ଥିଲେ ତାଙ୍କ ପତ୍ନୀଙ୍କ ନାମ ଏଇଆ, ତାଙ୍କ ବାପାଙ୍କ ନାମ ଏଇଆ, ସେ ଥିଲେ ସେ କୁଆଡ଼େ ଗଲେ, ସେ ଲୋକ କହିଲେ କେଉଁ ବିଭୂତି ଆମେ ଜାଣୁ, ଆମେ ତ ଏଠି 50 ବର୍ଷ ହେଲାଣି ଗୋଟେ ବଡ଼ ଘର ରହିଛୁ, ଆମେ ତ କାହିଁ କେଉଁ ବିଭୂତିକୁ ଚିହ୍ନିନୁ, ତେଣୁ ସେ ପଚାରିଲା ଆରେ ବିଭୂତି ଚିହ୍ନାନ୍ତି, ଏଇଠି ଆମ ଘର ଥିଲା, ମୁଁ କ'ଣ ଭୁଲ ଜାଗା ପଳେଇ ଆସିଲି କି, ତେଣୁ ସେ ଦେଖିଲା ମସିହାକୁ ଦେଖିଲା, ମସିହା ଦେଖିଲା ପରେ ସେ ଜାଣିପାରିଲା ଏଠି 500 ବର୍ଷ ବିତିଗଲାଣି, 500 ବର୍ଷ ବିତିଗଲାଣି, ସେ ସେହିପରି ଯବାନ ଅଛି, ତେଣୁ ସେ ତାକୁ ପଚାରିଲା ତୁମ ବାପା ନାମ କ'ଣ, ତା ବାପା ନାମ କ'ଣ, ତା ବାପା ନାମ କ'ଣ, ଏମିତି ବାପା ନାମ ପଚାରି ପଚାରି ଯାଇଛି, ସେ ଜାଣିପାରିଲା ତା ବାପା ବହୁତ ଦିନ ହେଲା ମରିସାରିଲେଣି, ତା ସାଙ୍ଗସାଥି ଯେଉଁମାନେ ଥିଲେ ସବୁ ମରିସାରିଲେଣି, ତା ଭଉଣୀ ଭାଇ ସବୁ ଥିଲେ ସମସ୍ତେ ଆର ପୂର୍ବରୁ ଚାଲିଗଲେଣି, ତା'ର ଗାଁକୁ ସାର ଯେଉଁମାନେ ବି ଥିଲେ 500 ବର୍ଷ ହେଲାଣି ସମସ୍ତେ ତାକୁ ଛାଡ଼ିକି ପଳେଇଛନ୍ତି।
ତେଣୁ ତାର ସେଇସବୁ କଥା ବହୁତ ମନେ ପଡ଼ିଲା। କହିଲେ ଏଠି ମୁଁ ଯଦି ବଞ୍ଚିବି କାହା ସହିତ ବଞ୍ଚିବି, ଏଠି ମୋ ନିଜ ଲୋକ କିଏ? ମୋ ବାପା ତ ମୋ ପାଖରେ ନାହାନ୍ତି, ମୋ ମା ନାହିଁ, ମୋ ଭାଇ ବନ୍ଧୁ କେହି ନାହାନ୍ତି, ମୋ ସାଙ୍ଗସାଥି କେହି ନାହାନ୍ତି, ତେଣୁ ମୁଁ ଏଠି କାହା ପାଇଁ ବଞ୍ଚିବି? ବହୁତ ମନ ଦୁଃଖ ହେଲା। ତା'ର ବାପା ଯେଉଁ କଥା କହୁଥିଲେ, ତା କଣ୍ଠ ସ୍ୱର ସବୁ ତା'ର ମନେ ପଡ଼ିଲା, ମାଆ ଯେମିତି ତାକୁ ଡାକନ୍ତି ସେ ମନେ ପଡ଼ିଲା, ଭଉଣୀ ଯେମିତି ଚଗଲା ହୁଏ ସେସବୁ ମନେ ପଡ଼ିଲା, କେମିତି ଦୁଷ୍ଟାମି କରନ୍ତି ଘରେ ସେସବୁ କଥା ମନେ ପଡ଼ିଲା। ତେଣୁ ସେ ପୁଣି ସେ ସମୁଦ୍ର କୂଳକୁ ଗଲା। ପରି ଲୋକ ବି ନାହାନ୍ତି, ପରି ରାଜ୍ୟ ବି ଯାଇପାରିବି ନାହିଁ, ତେଣୁ ତା ମନ ବହୁତ ଦୁଃଖ ହୋଇଗଲା। କହିଲା ମୁଁ ଏବେ ବଞ୍ଚ ମୋ ପାଖରେ ଶାମୁକା ଅଛି, ଯଦି ଶାମୁକା ମୁଁ ନ ଖୋଲିବି ମୁଁ ଏମିତି ସବୁଦିନ ପାଇଁ ଯୁବକ ହେଇ ବଞ୍ଚି ରହିବି, ହେଲେ ମୁଁ ବଞ୍ଚିବି କ'ଣ ପାଇଁ? ମୋ ପାଖରେ ତ କେହି ନାହାନ୍ତି, ମୁଁ ଏଠି କେଉଁ କାହାକୁ ନେଇକି ବଞ୍ଚିବି? ଆଉ ମୁଁ ବଞ୍ଚିବିନି ତ। ତେଣୁ ସେ ଶାମୁକା ଖୋଲିଦେଲା, ଖୋଲିଲା ପରେ ତା'ଦେହରୁ ଗୋଟେ ଛୋଟ ଧୂଆଁ ବାହାରିଲା, ସାଙ୍ଗେ ସାଙ୍ଗେ ସେଠି ବୁଢ଼ା ହେଇକି ସେଠି ମରିଗଲା ଲୋକଟା। ତା'ମାନେ ଏଠୁ ଏଇଆ ଜଣାପଡ଼ୁଛି କାହାଣୀରୁ, ତୁମେ ଏଇଆ ଜାଣିପାରିବ, ତୁମକୁ ଯେମିତି ଫାର୍ଷ୍ଟରୁ କହିଥିଲି ଯେ ତୁମ ନିଜ ଲୋକ ପାଖରେ କେହି ନାହାନ୍ତି, ତୁମ ଅନ୍ୟ ସ୍ଥାନ ଯାଇ ରହିଛ, କେତେ ଦିନ ସେଠି ବଞ୍ଚିପାରିବ? ଯଦି ନିଜ ଜନ୍ମ ହୋଇଥିବା ସାଙ୍ଗ ସବୁ ଅଛନ୍ତି ତୁମ ପାଖରେ, ତୁମ ବୟସର ସାଙ୍ଗ ଅଛନ୍ତି, ବାପା ମାଆ ଅଛନ୍ତି, ଭାଇ ବନ୍ଧୁ ଅଛନ୍ତି, ଯେ ନିଜ ଲୋକ କେହି ନାହାନ୍ତି, ତାହେଲେ ତୁମେ ସେଠି ବଞ୍ଚିପାରିବ?